ମୋ କଥା ଅବଜ୍ଞା କରିବା ପାଇଁ ପୋଲିସ ଚେକିରେ ଛେଚିବ ମୁଁ କହିଥିଲି ବାର ବର୍ଷ ମିଟିଂରେ କହିଥିଲି ଭଲ ମାରିଦେବି ସବୁ କିଛି ଦେଖାଯିବନି ଭଲ ମୁଁ ନେତା ନୁହଁ ମୋ ଯାତ୍ରା କରୁ ସେଠି ପିଟି ପିଟି ପାଖରେ ମଧ୍ୟ ମୁଁ ମାରିଦେବି ସାର୍ ଡର ଭଳିଆ ନାହିଁ ନାଇଁ ଜାଗା ତ ତମେ ପାଇବନି ପୋଲିସ ପୁରୀ ତ କହିଥିଲି ବାହାରେ ମିଟିଂରେ କହିଥିଲି ଆଉ ଭାଇ ଆଜ୍ଞା କାଲି ତ ମୋତେ ଫୋନ୍ କଲୁନି।